ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମାତା ରାଣୀଙ୍କର ଆଗମନ ହୋଇସାରିଛି, ଅର୍ଥାତ୍ ନବରାତ୍ରିର ଆରମ୍ଭ ହୋଇସାରିଛି। ଆମେ ସମସ୍ତେ ଜାଣିଛନ୍ତି ଯେ ନବରାତ୍ରି ବର୍ଷରେ ଦୁଇଥର ଆସିଥାଏ, ଯାହାକୁ ଆମ ଚୈତ୍ର ଶାରଦୀୟ ନବରାତ୍ରି ରୂପେ ଜାଣିଛନ୍ତି। ଏହି ବର୍ଷର ନବରାତ୍ରି 6 ଅକ୍ଟୋବର ବୁଧବାରଠାରୁ ଆରମ୍ଭ ହୋଇସାରିଛି ଏବଂ ଏହା ଆସନ୍ତା 15 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ। ହିନ୍ଦୁ ଧର୍ମରେ ଏହି ସମୟକୁ ଅତ୍ୟନ୍ତ ଖାସ୍ ବୋଲି କୁହାଯାଇଥାଏ। କେବଳ ଏତିକି ନୁହେଁ, ଭକ୍ତମାନେ ମଧ୍ୟ ଏହି ଦିନକୁ ଚାତକ ଭଳି ଚାହିଁ ରହିଥାନ୍ତି। କୁହାଯାଏ କି ନବରାତ୍ରିର ଏହି 9 ଦିନରେ ଭକ୍ତମାନେ ମାଆଙ୍କୁ ପ୍ରସନ୍ନ କରିଥାନ୍ତି ଏବଂ ମା ପ୍ରସନ୍ନ ହୋଇ ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ଏହି 9 ଦିନରେ ମାଆଙ୍କର 9ଟି ରୂପକୁ ପୂଜା କରାଯାଇଥାଏ ଏବଂ ଦଶମୀ ଦିନ ଦଶହରା ନାମରେ ପ୍ରସିଦ୍ଧ ହୋଇଥାଏ। ନବରାତ୍ରି ବର୍ଷକୁ 4ଥର ଆସିଥାଏ। ପୌଷ, ଚୈତ୍ର, ଆଷାଢ଼, ଆଶ୍ୱିନ ମାସରେ ପ୍ରତିମା ଦ୍ୱାରା ଏହା ଆରମ୍ଭ ହୋଇ ନବମୀ ଯାଏ ପାଳନ କରାଯାଇଥାଏ। ନବରାତ୍ରିରେ 9ଟି ରାତିରେ 3ଟି ଦେବୀଙ୍କୁ ଯଥା ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଇଥାଏ, ଯାହାକୁ ନବଦୁର୍ଗା କୁହାଯାଇଥାଏ। କୁହାଯାଏ ଯେ ମା ଦୁର୍ଗା ଭଗବାନ ଶିବଙ୍କୁ ସ୍ୱାମୀଙ୍କ ରୂପରେ ପାଇବା ପାଇଁ ଯେଉଁଭଳି ଭାବରେ କଠିନ ତପସ୍ୟା କରିଥିଲେ, ଠିକ୍ ସେହିଭଳି ମହିଳାମାନେ 9 ଦିନରେ ମାଆଙ୍କୁ ପୂଜା କରିଥାନ୍ତି। ମା ଦୁର୍ଗା ସେମାନଙ୍କୁ ବିଶେଷ ବରଦାନ ପ୍ରଦାନ କରିଥାନ୍ତି। କିନ୍ତୁ ଅନେକ ଥର ଅଜାଣତରେ ଏପରି କିଛି ଭୁଲ ହୋଇଯାଇଥାଏ, ଯାହାଦ୍ୱାରା ମା ଦୁର୍ଗା ଆମ ପୂଜାରେ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏହିସବୁ ଭୁଲ ଠାରୁ ସାବଧାନ ରହିବା ଉଚିତ। ତେବେ ଆସନ୍ତୁ ଜାଣିବା ନବରାତ୍ରି ସମସ୍ୟାରେ ମହିଳା ଏବଂ ପୁରୁଷମାନେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ। ମା ଆମକୁ ବ୍ରତ ଏବଂ ପୂଜାପାଠ କରିବା ପାଇଁ ବାଧ୍ୟ କରନ୍ତି ନାହିଁ, କିନ୍ତୁ ଯଦି ଆପଣମାନେ କରୁଛନ୍ତି ତେବେ ଆପଣମାନେ ସମ୍ପୂର୍ଣ୍ଣ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହିତ କରନ୍ତୁ। ମାଆଙ୍କ ଆରାଧନା କରିବା ସମୟରେ ମନରେ କୌଣସି ପ୍ରକାର ଆଶଙ୍କା ଏବଂ ଦୁର୍ଭାବନା ବିଲକୁଲ ରଖନ୍ତୁ ନାହିଁ, କାରଣ ଯାହାର ମନରେ ଆଶଙ୍କା ଏବଂ ଦୁର୍ଭାବନା ଥାଏ ସେହି ମନ ଶାନ୍ତ ହୋଇପାରେ ନାହିଁ। ଅଶାନ୍ତ ମନରେ ପୂଜା କରିବା ଦ୍ୱାରା କୌଣସି ବି ଫଳ ମିଳିନଥାଏ। ମନରେ ମାଆଙ୍କ ପ୍ରତି ସବୁବେଳେ ସମ୍ମାନର ଭାବନା ରଖନ୍ତୁ। ନବରାତ୍ରିରେ କୌଣସି ପ୍ରକାର ଅପଶବ୍ଦର ପ୍ରୟୋଗ ଅଥବା ଗାଳି ଦେବା କି ଚୁଗୁଲି କରିବା ଇତ୍ୟାଦି ଖରାପ ଶବ୍ଦ ମୁହଁରୁ ବାହାର କରନ୍ତୁ ନାହିଁ, କାରଣ ମୁହଁରେ ଆମେ ମାତାଙ୍କର ସ୍ମରଣ ଏବଂ ମାତାଙ୍କର ମନ୍ତ୍ର ଜପ କରିଥାଉ ଏବଂ ଆରତି ଇତ୍ୟାଦି କରିଥାଉ। ତେଣୁ ସେଥିପାଇଁ ମୁହଁରୁ ବାହାରୁଥିବା ପ୍ରତ୍ୟେକ ଶବ୍ଦ ପବିତ୍ର ହେବା ଦରକାର। ନବରାତ୍ରିରେ କୌଣସି ପ୍ରକାର ନିଶାଦ୍ରବ୍ୟ କିମ୍ବା ଆମିଷ ସେବନ କରିବା ଅନୁଚିତ ହୋଇଥାଏ, କାରଣ ଏହାଦ୍ୱାରା ମଣିଷର ମନ ଏବଂ ମସ୍ତିଷ୍କ ଉପରେ ନିୟନ୍ତ୍ରଣ ରହିନଥାଏ। ସେଥିପାଇଁ ଆପଣ ଯେତେ ସମ୍ଭବ ସାତ୍ତ୍ୱିକ ଆହାର ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ଖଟା ଜାତୀୟ ଜିନିଷ କେବେ ବି ସେବନ କରନ୍ତୁ ନାହିଁ। କୌଣସି ଅସହାୟ ଲୋକ କିମ୍ବା କନ୍ୟାକୁ ଆପଣ ଘରୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। କାହାରି ବି ସାହାଯ୍ୟ କରିବା ଦ୍ୱାରା ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି। ତେଣୁ କୌଣସି ବି ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ମାଆଙ୍କର କୃପା ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ଏବଂ କନ୍ୟା ତ ମାଆଙ୍କର ସ୍ୱରୂପ ହୋଇଥାନ୍ତି। ଏହି ଦିନମାନଙ୍କରେ ମା କନ୍ୟାଙ୍କର ରୂପରେ ବିଚରଣ କରିଥାନ୍ତି। ଏଣୁ ଯଦି କୌଣସି କନ୍ୟା ଆମ ଘରୁ ଖାଲି ହାତରେ ଚାଲିଯାଏ, ତେବେ ବୁଝିଯାଆନ୍ତୁ କି ମାଆଙ୍କୁ ହିଁ ଆମେ ଖାଲି ହାତରେ ଯିବାକୁ ଦେଲୁ। ତେଣୁ ଆପଣ ନିଜ ସାମର୍ଥ୍ୟ ଅନୁସାରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଦିନମାନଙ୍କରେ ବାଳ କାଟିବା, ନଖ କାଟିବା ଏବଂ ଦାଢ଼ି କାଟିବା ଅନୁଚିତ ହୋଇଥାଏ, କାରଣ ଚୁଟି ଏବଂ ନଖକୁ ବଢ଼ାଇବାରେ ଆମ ଶରୀର ଉର୍ଜାର ପ୍ରୟୋଗ ହୋଇଥାଏ। ଏଣୁ ଏହି ସମୟରେ ଉପବାସ କରୁଥିବା ଲୋକମାନଙ୍କୁ ଶକ୍ତିର ବହୁତ ଆବଶ୍ୟକତା ହୋଇଥାଏ। ଚମଡ଼ାର ବସ୍ତୁ ଯେପରି ବେଲ୍ଟ, ପର୍ସ ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ, କାରଣ ଏହିସବୁ ପଶୁପକ୍ଷୀମାନଙ୍କୁ ମାରିକି ପ୍ରସ୍ତୁତ କରାଯାଇଥାଏ, ଯାହା ମାଆଙ୍କୁ କେବେ ବି ଭଲ ଲାଗିବ ନାହିଁ। କଳସ କିମ୍ବା ଅଖଣ୍ଡ ଦୀପକୁ ଯଦି ଘରେ ରଖୁଛନ୍ତି, ତେବେ ତାକୁ ଛାଡ଼ି କରି ଘରକୁ ବନ୍ଦ କରି କୁଆଡ଼େ ବି ଯିବା ଅନୁଚିତ ହୋଇଥାଏ। କଳସ ଯିଏକି ଆମର ଆସ୍ଥା ଏବଂ ମାଆଙ୍କର ସମ୍ମାନର ପ୍ରତୀକ ହୋଇଥାଏ, ଯଦି କୌଣସି ବି ପଶୁପକ୍ଷୀର ଧକ୍କାରେ ଏହା ପଡ଼ିଯାଏ, ତେବେ ଏହା ଆମ ପାଇଁ ବହୁତ ବଡ଼ ବିପଦ ଆଣିଥାଏ, କାରଣ ଏଥିରେ ମା ବିରାଜମାନ କରିଥାନ୍ତି। ମାଆଙ୍କ ନାମ ସ୍ମରଣ କରିବା, ପାଠ କରିବା, ମନ୍ତ୍ର ଜପ ଆଦି ପୁରା ଭକ୍ତି ଏବଂ ନିୟମର ସହିତ କରିବା ଉଚିତ। ଯଦି ଅତି ଆବଶ୍ୟକ ନ ପଡ଼େ ତେବେ ମଝିରେ କେବେ ଉଠିବେ ନାହିଁ ଏବଂ କାହା ସହିତ କଥାବାର୍ତ୍ତା କରିବା ଅନୁଚିତ ହୋଇଥାଏ। ଦିନରେ ଜମାରୁ ଶୁଅନ୍ତୁ ନାହିଁ, କାରଣ ଶ୍ରୀ ବିଷ୍ଣୁ ପୁରାଣ ଅନୁସାରେ ନବରାତ୍ର ଦିନରେ ଶୋଇବା ବର୍ଜିତ ଅଟେ। ମାସିକ ଧର୍ମ ସମୟରେ ମନ୍ଦିର ଏବଂ ଧର୍ମସ୍ଥାନକୁ ଯିବା ଅନୁଚିତ। ସମ୍ପୂର୍ଣ୍ଣ ନାରୀ ଜାତି ମାଙ୍କର ସ୍ୱରୂପ ହୋଇଥାନ୍ତି, ସେଥିପାଇଁ ସର୍ବଦା ନାରୀମାନଙ୍କର ସମ୍ମାନ କରିବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।